ମରଣ ଯନ୍ତା ପାଲଟିଛି ରାସ୍ତା, ମରାମତି ପାଇଁ ଗୁହାରି ପରେ ଶୁଣି ନଥିଲେ କେହି। ବିଧାୟକଙ୍କ ହସ୍ତକ୍ଷେପ ପରେ ତିଆରି ହେଲା ରାସ୍ତା। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଆଗ୍ରିଆ ପଞ୍ଚାୟତର ଦୁର୍ଗାପୁର ଗାଁ ରାସ୍ତା। ଶତାଧିକ ଲୋକେ ନିର୍ଭର କରୁଥିବା ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ମାଟି କାଦୁଅ ରାସ୍ତାରେ ରହିଛି ବଡ଼ ବଡ଼ ଖାଲ, ଏହା ଉପରେ ବର୍ଷା ଦିନ ଥିବାରୁ ଛୋଟ ଛୋଟ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି, ଫଳରେ ଯାତାୟାତରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ଅନେକ ଥର ପ୍ରଶାସନକୁ ଅବଗତ କରାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିଲେ। ଖବର ପାଇ ଗାଁରେ ପହଞ୍ଚିଥିଲେ ବଡ଼ସାହି ବିଧାୟକ ସନାତନ ବିଜୁଳି। ଗ୍ରାମବାସୀଙ୍କ ଅସୁବିଧା ପଚାରି ବୁଝିବା ସହ ସୁପରଭାଇଜରକୁ ଡାକି ରାସ୍ତା ନିର୍ମାଣ ପାଇଁ କହିବା ପରେ ଅସ୍ଥାୟୀ ରାସ୍ତା ତିଆରି କାମ ଆରମ୍ଭ ହୋଇଛି। ଆମେମାନେ ବିସ୍ଥାପିତ ହୋଇଛୁ, କିନ୍ତୁ ବିସ୍ଥାପିତ ଅନୁସାରେ ଏନ୍ଏଚ୍ର କାମ ପୁରା ଧୀମା ଗତିରେ ଚାଲିଛି। ବର୍ଷା ସିଜିନ୍ ଆସିଗଲାଣି, ଏଠି ରୋଡ୍ ଫୋଡ୍ ବ୍ୟବସ୍ଥା କିଛି ହେଇନି, ଚଲା ରାସ୍ତା ମଧ୍ୟ ଏନ୍ଏଚ୍ ବାଲା ଆମକୁ ପ୍ରୋଭାଇଡ଼ କରୁନାହାନ୍ତି। ଆମେ ତହସିଲଦାରଙ୍କୁ ମଧ୍ୟ କହିଥିଲୁ, ସିଏ କହିଲେ ଯେ ଦୁର୍ଗାପୁର କଥା କିଛି ବୁଝିବା ନାହିଁ ବୋଲି। ତେଣୁ ଆମେ ଏନ୍ଏଚ୍ର ଯିଏ ଅଥରିଟି ଏଠିକାର ସୁପରଭାଇଜର ସ୍ୱାଇଁ ଆମକୁ କହିଲୁ ଯାଇକି, କିନ୍ତୁ ସେ କାମ କରିପାରିଲେ ନାହିଁ। ଧୀମା ଗତିରେ କାମ କଲେ, ଉପଯୁକ୍ତ ଡ୍ରେନ୍ ବ୍ୟବସ୍ଥା ନାହିଁ, କଂକ୍ରିଟ୍ ଡ୍ରେନ୍ ବ୍ୟବସ୍ଥା ଆମ ଗାଁକୁ ନାହିଁ, ଲାଇଟ୍ ସିଷ୍ଟମ୍ ନାହିଁ, ଇଲେକ୍ଟ୍ରିକ୍ ସିଷ୍ଟମ୍ ନଥିଲା, ବର୍ତ୍ତମାନ କିଛି ହେଇଛି, କିଛି ଅଦାବିଧି ହେଇନାହିଁ। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ଚଲା ଯିବା ଆସିବା ମଧ୍ୟ ରାସ୍ତାରେ ଆମେ କରିପାରୁନାହୁଁ। ବର୍ତ୍ତମାନ ବର୍ଷା ଆସିଗଲାଣି, ବର୍ଷା ଯୋଗୁଁ ବର୍ତ୍ତମାନ ଏ ରାସ୍ତାର ଅବସ୍ଥା ଯେଉଁ ଟାଇପ୍ ହେଇଛି, ଗୋଟେ ସାଇକେଲ ଯିବା ଅସମ୍ଭବ। ତେଣୁ ଯଦି ରାତି ଅଧରେ କିଛି କାହାରି ଦେହ ଖରାପ ହୁଏ, ଗୋଟେ ଆମ୍ବୁଲାନ୍ସ ଆସିପାରିବ ନାହିଁ। ଯଦି ମୋତେ ଆସିଲା ପରେ ମୁଁ ସଙ୍ଗେ ସଙ୍ଗେ ଏଠିକାର ସ୍ୱାଇଁ ବାବୁ ଯିଏ ଅଛନ୍ତି, ଇଞ୍ଜିନିୟର ଯିଏ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କଲି ଏବଂ ତୁରନ୍ତ ସେଇ ରାତି ଭିତରେ ଏଠି ଗୋଟେ ରାସ୍ତା ତିଆରି କରିବା ପାଇଁ, ଆଟଲିଷ୍ଟ ଯାତାୟାତ କରିବା ପାଇଁ ଯେମିତି ଅସୁବିଧା ନ ହୁଏ, ଆମ୍ବୁଲାନ୍ସ ଗାଡ଼ିଗୁଡ଼ିକ ଯେମିତି ଯାଇପାରିବ ସେହି ହିସାବରେ ମୁଁ ତାକୁ କହିଲି ତୁରନ୍ତ ଆଜି ଭିତରେ କାମ କର। ଯା ହଉ, ସେ କରିଛନ୍ତି, କିନ୍ତୁ ସେତିକିରେ ଗାଁ ଲୋକ ସନ୍ତୁଷ୍ଟ ନୁହନ୍ତି। ତେଣୁ ସେ ନିଶ୍ଚିତ ଭାବରେ ସମସ୍ତଙ୍କ ଦାବି ରହିଛି, ଏଠି ଯେତେ ଶୀଘ୍ର ରାସ୍ତା ହେବ ଏବଂ ଡ୍ରେନେଜ୍ ସିଷ୍ଟମ୍ ହେବ। ସେପଟେ ଏହି ଜାତୀୟ ରାଜପଥ ରାସ୍ତା କାର୍ଯ୍ୟ ପାଇଁ ବିସ୍ଥାପିତ ଲୋକଙ୍କୁ କିଭଳି ସମସ୍ତ ପ୍ରକାର ସୁବିଧା ଦିଆଯିବ ସେ ବିଷୟରେ ମଧ୍ୟ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ବିଧାୟକ। ତେବେ ଆସନ୍ତା କିଛି ଦିନ ମଧ୍ୟରେ ରାସ୍ତା ସମସ୍ୟାର ସମାଧାନ ନକଲେ ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଅବରୋଧ କରିବେ ବୋଲି କହିଛନ୍ତି। ଆଜିକି 2 ବର୍ଷ ହେଲା କହି ଆସୁଛୁ, କିନ୍ତୁ ଥରେ ଜାମ୍ କଲା ପରେ ଆସିକି ଇଲେକ୍ଟ୍ରିକ୍ କାମ କଲେ, ପୁଣି ଆଉ ଥରେ ପାଟିହୁରି କରିକି ଇଏ କଲା ପରେ ପାଣି ବ୍ୟବସ୍ଥା ହେଇନଥିଲା, ପାଣି ବ୍ୟବସ୍ଥା କଲେ, ଏମିତି କହି କହି ଆଜିକି 2 ବର୍ଷ ହେଇଗଲାଣି ଆମ କଥା ଶୁଣୁନାହାନ୍ତି। ଯାହାଫଳରେ କି ଆମର ଗାଁ ଲୋକ ଆଜି ଏକତ୍ରିତ ହେଇକି ଆମର ପୁଣି ଥରେ MLAକୁ ଡାକିଥିଲେ, ଆଉ ସେ ତାଙ୍କର ଦେଖିଥିବା ଯାଇ କହିଛନ୍ତି ଯଦି ଆସନ୍ତା କିଛି ଦିନ ମଧ୍ୟରେ ଯଦି ଏ ରାସ୍ତା ଠିକ୍ରେ କାମ ନହେଲା, ତାହେଲେ ଆମେ ବାଧ୍ୟ ହୋଇକି NH ଅବରୋଧ କରିବା ପାଇଁ NHରେ ବସିବୁ। ଦୀର୍ଘ ଦିନ ହେଲା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିବା ଲୋକଙ୍କ ପ୍ରତି ଦୃଷ୍ଟି ଦେଇ ବିଧାୟକ ସହଯୋଗର ହାତ ବଢ଼ାଇବା ପରେ ଗ୍ରାମବାସୀଙ୍କ ସମସ୍ୟା କିଛି ମାତ୍ରାରେ ଦୂର ହୋଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।